ଓଡ଼ିଶାର ଅଗଣିତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଏଇ ଜ୍ଞାନ ମଞ୍ଚରୁ ଥାଇକି ଅଧମ ଅଜ୍ଞାନୀ ହୃଷିକେଶ ନତମସ୍ତକ ପ୍ରଣାମ ଜଣେଇକି ଆରମ୍ଭ କରୁଛି ଆଉ ଏକ ନୂଆ ଅଧ୍ୟାୟ। ଯୋଉଠି ଜ୍ଞାନର ଚର୍ଚ୍ଚା ଚାଲେ ତା ନାଁ ହଉଛି ଜ୍ଞାନ ମଞ୍ଚ। ଯୋଉଠି ଜ୍ଞାନର ଆଦାନ ପ୍ରଦାନ ହୁଏ, ନେଣ ଦେଣ ହୁଏ, ତା ନାଁ ହଉଛି ଜ୍ଞାନ ଗୁରୁର ମଞ୍ଚ। ଓଡ଼ିଶାର ଆସନ୍ତୁ ମ୍ୟାଡାମ। ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁ ଆମର ଏଇ ମଞ୍ଚକୁ। ସବିତା ମ୍ୟାଡାମ, ଆଜ୍ଞା, କେତେ ଦିନ ଅପେକ୍ଷା କରିବା। କୁମାର ସାହୁ, ସେ ଆସିଛନ୍ତି ଅନୁଗୁଳରୁ। ଆରେ ରେ, ଅଶୋକ କୁମାର ସାହୁ, ସ୍ୱାଗତ କରୁଛୁ ଆମର ଏଇ ଜ୍ଞାନ ଗୁରୁ ମଞ୍ଚକୁ। ଆପଣଙ୍କ ବୟସ କେତେ? 23 ବର୍ଷ। 23 ବର୍ଷରେ ଆପଣ ଜ୍ଞାନ ଗୁରୁ ମଞ୍ଚରେ ପହଞ୍ଚି ଗଲେଣି। ଆଜ୍ଞା ସାର୍, ମୁଁ 10 ବର୍ଷରୁ ଜ୍ୟୋତିଷ, ବାସ୍ତୁ ଓ ପୁରାଣ ଶାସ୍ତ୍ରକୁ ସବୁବେଳେ ପଢେ। ମୁଁ 10 ବର୍ଷରୁ କଲେକ୍ଟ କରିଥିବା ବହିର ସଂଖ୍ୟା ମୁଁ ଦିନେ ହିସାବ କରୁଥିଲି, 2700 ବହି ମୁଁ ପଢିଛି। ଆରେ ବାପରେ, ଇଏ ତ ବଡ ମାନେ ଆଶ୍ଚର୍ଯ୍ୟର କଥା। 2700 ବହି ପଢିବାଟା ଏତେ ସହଜ ନୁହଁ। ବହୁତ ବହୁତ ଧନ୍ୟବାଦ ଆମର ଏଇ ମଞ୍ଚକୁ ଆସିଥିବାରୁ। ମୁଁ ଅନୁରୋଧ କରିବି ପ୍ରଥମେ ସ୍ଥାନ ଗ୍ରହଣ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନ, ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡର ପ୍ରଶ୍ନ। ପଣ୍ଡୁଙ୍କ ମହିଷୀ ମାଦ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ସବିତା ମ୍ୟାଡାମ। ଆଜ୍ଞା। ଆପଣ ବହୁତ ତୀକ୍ଷ୍ଣ, ବହୁତ ଜଲ୍ଦି ପ୍ରଶ୍ନ ସରୁ ସରୁ ଆପଣ ମିଥିଳା ଦେଶ। ସମୟ ଆରମ୍ଭ ହଉଛି ଏବେ। ମଦ୍ର ଦେଶ। ବଡ ପାଟିରେ କୁହନ୍ତୁ। ମଦ୍ର ଦେଶ। ମଦ୍ର ଦେଶ। ଆଜ୍ଞା। ମଦ୍ର ଦେଶ ପଢିଛନ୍ତି ଆଗରୁ ନା ଅନୁମାନ କରି? ପାହାଚ ଅତି ସହଜରେ ଅତିକ୍ରମ କରିଗଲେ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଆଜ୍ଞା। କଣ କରନ୍ତି ଘରେ? House wife. ତା ଭିତରେ ହାଉସ ୱାଇଫ ଭିତରେ ସବୁଠୁ ଭଲ କାମ କଣ ଲାଗେ କରିବା ପାଇଁ? କୋଉ କାମଟା ଭଲ ଲାଗେ କରିବା ପାଇଁ? ଗୁରୁଜନ ମାନଙ୍କ ସେବା କରିବା, ରୋଷେଇ। କେତେବେଳେ ମିଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ? ସନ୍ଧ୍ୟା ବେଳେ ଟିକେ ସମୟ ମିଳେ, ସନ୍ଧ୍ୟା ଦେଇକି ଦେଖେ ଚ୍ୟାନେଲ। କଣ କଣ କାର୍ଯ୍ୟକ୍ରମ ଦେଖନ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ? ପ୍ରାର୍ଥନା ଚ୍ୟାନେଲ ସବୁ ପ୍ରୋଗ୍ରାମ ଦେଖେ। ପ୍ରାର୍ଥନା ଚ୍ୟାନେଲରେ ସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତି। ଅପସନ ହେଲା ପ୍ରଥମ, ସପ୍ତମ, ନବମ, ଦଶମ। ସମୟ ଆରମ୍ଭ ହଉଛି ଏବେ। ଦଶମ। ବଡ ପାଟିରେ କୁହନ୍ତୁ। ଦଶମ। ଦଶମକୁ ଲକ୍ କରିଦେବି ନା ଉତ୍ତର ବଦଳେଇବେ? ଆଜ୍ଞା। ଥରେ ମୁଁ ଲକ୍ କଲେ ଆଉ ଆପଣ ଚାହିଁଲେ ବି ବଦଳେଇ ପାରିବେନି କି ମୁଁ ଚାହିଁଲେ ବି ତାଲା ଖୋଲି ପାରିବିନି। ସମୟ 30 ସେକେଣ୍ଡ ଆପଣଙ୍କ ପାଖରେ, ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। ଦଶମ। ଦଶମ। ଆଜ୍ଞା। ଦଶମକୁ ଲକ୍ କରିଦେବି। ଲକ୍ କରିଦେଲି ଦଶମ। ସବିତା ମ୍ୟାଡାମ, ଆପଣଙ୍କର ଭୁଲ ଅଛି। ଏ ପ୍ରଶ୍ନ ଅଶୋକ ବାବୁଙ୍କ ପାଇଁ। ଆପଣଙ୍କ ପାଖରେ ମାତ୍ର 3ଟି ଅପସନ ଅଛି, ସମୟ ନାହିଁ। ଅପସନ ଗୁଡିକ ହେଲା ପ୍ରଥମ, ସପ୍ତମ, ନବମ। ପ୍ରଥମ। ପ୍ରଥମ କାଳୀ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରଥମ ଦେବୀ। ତେବେ ଆମେ ଯେତେବେଳେ କୌଣସି ଦୁର୍ଗା ମନ୍ଦିରକୁ ଗମନ କରିବା, ତେବେ ପ୍ରଥମେ ତାଙ୍କର ଯୋଉ ଦ୍ୱାରରେ ପ୍ରଥମେ କାଳୀ ଥାନ୍ତି। କାଳୀ, ତାରା, ଷୋଡଶୀ, ଭୁବନେଶ୍ୱରୀ। ମୁଁ କାଳୀକୁ ଲକ୍ କରିବି ନା ଖୋଲା ଛାଡିବି? ପ୍ରଥମ ବୋଲି ଲକ୍ କରନ୍ତୁ। ଲକ୍ କରିବା ପାଇଁ ମୋ ପାଖରେ ଆଉ ଏଥର କୁହନ୍ତୁ କାଳୀଙ୍କ ବିଷୟରେ କଣ କହୁଥିଲେ? ତେବେ ସମସ୍ତେ ତ କାଳୀଙ୍କ ବିଷୟରେ ସବୁ କିଛି କହିପାରିବେ, କିନ୍ତୁ ମୁଁ କହୁଛି ଦଶ ମହାବିଦ୍ୟାରେ ମା କାହିଁ ଦଶମରେ ଅବସ୍ଥାନ କଲେନି? ତାର ମୂଳ କାରଣଟି ହେଉଛି ମା ଉଗ୍ରରୁ ସୌମ୍ୟ ହୁଅନ୍ତି। ତେଣୁ କରି ଦଶ ମହାବିଦ୍ୟାର ଶେଷ ଦେବୀ ହଉଛନ୍ତି ଯିଏକି ଶ୍ରୀଗୁଣା ମାନେ କମଳାତ୍ମିକା ହେଇଥାନ୍ତି। ଏଇ କମଳାତ୍ମିକା ମା ହଉଛନ୍ତି ସବୁବେଳେ ଶାନ୍ତ ଏବଂ ଶୁଭ୍ର ବସ୍ତ୍ର ପରିଧାନ ହୋଇଥାନ୍ତି ଏବଂ ମାଙ୍କ ଉପରେ ଚତୁର୍ଗଜ ହେମକୁମ୍ଭ, ମାନେ ଯୋଉଟା କି ହେମ କହିଲେ ଆମେ ଯୋଉଟାକୁ ବୁଝୁଥାଉ କି ସୁନା, ସୁନା କୁମ୍ଭରେ ରତ୍ନ ଭର୍ତ୍ତି କରି ତାଙ୍କୁ ସ୍ନାନ କରାଉଛନ୍ତି। ମା ସବୁବେଳେ ଶାନ୍ତ ରୂପା ହୋଇଥାନ୍ତି। ତେବେ ମହାବିଦ୍ୟାର ପ୍ରଥମ ଦେବୀ ହେଇଥାନ୍ତି ଉଗ୍ର, ତାପରେ ଧୀରେ ଧୀରେ ସୌମ୍ୟ ହୋଇକି ଥାନ୍ତି। ତେଣୁକରି ମା ହେଉଛନ୍ତି, କାଳୀ ହେଉଛନ୍ତି ପ୍ରଥମେ ଉଗ୍ର ରୂପା, ତେଣୁକରି ତାଙ୍କୁ ହିଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶ ମହାବିଦ୍ୟା ମଧ୍ୟରେ। ଆରେ ବାପରେ ଅଶୋକ ବାବୁ, ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇ ମଞ୍ଚକୁ ଆସିଛି ଜଗନ୍ନାଥଙ୍କ ପାଇଁ। ଯୋଉଠି ନାରାୟଣଙ୍କ କଥା ସବୁବେଳେ ଆଲୋଚନା ହେଉଥାଏ, ମୋ ସ୍ଥାନ ସେଇଠି ଥାଏ, କାରଣ ମତେ ବହୁତ ଭଲ ଲାଗେ ସେ ସ୍ଥାନକୁ ଯିବା ପାଇଁ ଆଉ ସେ ପାଦ ଧୂଳି ଯୋଉ ପଡିଥାଏ ସେ ଗୁରୁଜନ ମାନଙ୍କର ପାଦଧୂଳିକୁ ସାଉଁଟିବା ପାଇଁ। ଅତି ସୁନ୍ଦର, ଅତି ସୁନ୍ଦର କଥାଟିଏ। ତେଣୁ ମନେକର ସେ ଉତ୍ତର ଦେଇଥାନ୍ତେ ଯେ ପ୍ରଥମ ମହାବିଦ୍ୟା ହଉଛନ୍ତି କାଳୀ, ସେ ପାଇଥାନ୍ତେ, ତାଙ୍କର ଯାହା ପୁରସ୍କାର ପାଇବା କଥା ସେ ପାଇଥାନ୍ତେ। କିନ୍ତୁ ଯୋଉ କଥାଟାକୁ ସେ ବୁଝିଛନ୍ତି ତାକୁ ଭଲ କରି ଆମୂଳଚୂଳ ଭାବରେ ବୁଝିଛନ୍ତି, ବିସ୍ତାର କରିଦେଲେ। ହଁ, ତେଣୁ ସେ ବିସ୍ତାର କରିପାରିଲେ। ତେଣୁ କହିବା କଥା ହେଲା ଯୋଉ ଜ୍ଞାନ ଆମେ ପାଉଛୁ ସେ ଜ୍ଞାନଟାକୁ ଖାଲି ଗୋଟେ ମନେ ରଖିବା ଭାବରେ ଜ୍ଞାନ ଭାବରେ ତାକୁ ଗ୍ରହଣ ନ କରି ତାର ଏପାଖ ସେପାଖ ଚତୁର୍ଦିଗ ସେ ବିଷୟଟିକୁ ଆମେ ଯଦି ବୁଝିପାରିବା ତାହେଲେ ଆମର ଜ୍ଞାନଟା ସ୍ପଷ୍ଟ ହେଇକି ଆମ ଭିତରେ ରହିବ, ଯୋଉଟା କି ସେ କଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଗୁରୁଦେବ। କଣ୍ଟକିତ ରାସ୍ତା ମଧ୍ୟ ଆମ ପାଇଁ ପୁଷ୍ପ ପରି ଲାଗେ, କୋମଳ ଲାଗେ। ଆଜ୍ଞା ସାର୍, ସେଇ ଆଧ୍ୟାତ୍ମିକକୁ ନେଇ କହୁଛି। ଆଧ୍ୟାତ୍ମିକ ଯେତେବେଳେ ମୁଁ ଛୋଟ ବୟସରେ ଅଧ୍ୟୟନ କରୁଥିଲି ବହୁତ ଲୋକଙ୍କର ତାଚ୍ଛଲ୍ୟ ସହିବାକୁ ପଡିଛି। ତେବେ ଯୋଉ ଜିନିଷ ଗୁଡାକ କରିବାକୁ ଯାଉଥିଲି ମୋ ସାଙ୍ଗମାନେ ମଧ୍ୟ ଯୋଉମାନେ ମୋ ସହିତ ପଢନ୍ତି ସେମାନେ ଯଦି ମୁଁ କୌଣସି ଜାଗାରେ ବହିଟିଏ ପଢୁଥିବି, କେତେକ ଲୋକ ପିଲା ଅଛନ୍ତି, ସମସ୍ତଙ୍କୁ କହୁନି, କେତେକ ଅଛନ୍ତି ସେମାନେ ସେଇଟାକୁ ଭଣ୍ଡ ନେଇକି କୁହନ୍ତି, ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ ଜାଣିଛି ଭଗବାନ ସବୁବେଳେ ପରୀକ୍ଷା କରନ୍ତି, ସେଥିପାଇଁ ମୁଁ ନିରୁତ୍ତର ରୁହେ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେବେ ହେଲେ ସେମିତି ସେମାନେ ପସ୍ତେଇଲେ ମଧ୍ୟ ସେମାନେ ସୁଧୁରି ନିଶ୍ଚିତ ଯାଆନ୍ତି। ନିଶ୍ଚିତ ଗୋଟେ ଭଲ ଗଛଟେ ଯଦି ବାଡିରେ ଉଠିଲା ତା ଚାରି ପାଖରେ କୀଟ ପୋକ ଏମାନେ ଲାଗିଯାଆନ୍ତି ତାକୁ ଖାଇବା ପାଇଁ, କିନ୍ତୁ ଭଲ ଗଛର ଧର୍ମ ହଉଛି ସେ ଭଲ ଫଳ ଦବା। ସେମିତି ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ନେଇକି, ଅନ୍ୟଟିର ନାମ କଣ? ଅପସନ ହଉଛି ସମକ, ଦମକ, କୁମ୍ଭକ, ବ୍ରହ୍ମକ। ସମୟ ଆରମ୍ଭ ହଉଛି ଏବେ। କୁମ୍ଭକ। କୁମ୍ଭକ। ଯେତେବେଳେ ଆମର କୁମ୍ଭକକୁ ଲକ୍ କରିଦେବି ୟେସ୍ ସାର୍ ନା ଖୋଲା ଛାଡିବି? ଲକ୍ କରିଦିଅନ୍ତୁ କୁମ୍ଭକରେ। ଉତ୍ତର ବଦଳେଇବାକୁ ଚାହିଁବେ କି? ନା, ଚାହିଁବେ ନାହିଁ। କୁମ୍ଭକକୁ ଲକ୍ କରିଦେଲି। ଆଜ୍ଞା ସାର୍। କଣ କରନ୍ତି ଆପଣ? ଜଣେ ଫାର୍ମାସି ଷ୍ଟୁଡେଣ୍ଟ, ସେତିକି ମୋ ପରିଚୟ। କିନ୍ତୁ ତା ସହିତ ଜ୍ୟୋତିଷ, ବାସ୍ତୁ, ଆଧ୍ୟାତ୍ମିକ କର୍ମକାଣ୍ଡକୁ ମଧ୍ୟ ପଢିଛି। ଏଇ ଯୋଉ ପଢି ସାରିଲା ପରେ, ଜ୍ଞାନ ଆହରଣ କରିସାରିଲା ପରେ ସେ ଜ୍ଞାନକୁ କୋଉ ବାଟରେ ଲଗେଇବ ବୋଲି ପ୍ଲାନିଂ କରିଛନ୍ତି? ପଢିବା ଯେହେତୁ ମୁଁ ପଢୁଛି, କୌଣସି କୁହାଯାଏ କି ଯୋଉ ଜିନିଷଟା ବନ୍ଦ କରି ରଖିବା ସେ ବନ୍ଦ ହେଇକି ରହିଯିବ। ଯେମିତି ଉଝୁଳା କୂଅ ସବୁବେଳେ ପାଣି ଯୋଗେଇଥାଏ, ଭଲ ପାଣି ଯୋଗେଇଥାଏ, ସେମିତି ମୁଁ ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ କରିଛି। ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ କଥାବାର୍ତ୍ତା ବୋଧ ହୁଏ ସରିବ ନାହିଁ। ଆଉ ଗୋଟେ ନାମ କଣ? ଅପସନ ହେଲା ପାବନୀ, ବ୍ୟମା, ମାରୁତିକ, ପବମାନ। ସମୟ ଆରମ୍ଭ ହଉଛି ଏବେ। ପାବନୀ। ବଡ ପାଟିରେ କୁହନ୍ତୁ। ପାବନୀ। ପାବନୀ। ପାବନୀକୁ ଲକ୍ କରିଦବା ଆଜ୍ଞା ନା ଆପଣ ଉତ୍ତର ବଦଳେଇବେ? ନା, ପାବନୀ। ପାବନୀ। ପାବନୀକୁ ଲକ୍ କରିଦେଲି। ମନ ଭିତରେ ଦ୍ୱନ୍ଦ୍ୱ ରହୁଛି କି? ନା, ଦ୍ୱନ୍ଦ୍ୱ ନାହିଁ। ଭୁଲ କି ଠିକ, ବେଳେ ବେଳେ ଛୋଟ ଛୋଟ ଭୁଲ ମଧ୍ୟ କରି ବସନ୍ତି ଆମେ। ଟିକେ ଅଛି ସେ କୋଶ୍ଚିନ୍ ରେ ପାବନ, ପାବନୀ ଏମିତି ଅଛି, ତେଣୁ ପାବନୀଟା ପାବନୀ। କିନ୍ତୁ ଆମେ ତ ପାବନୀକୁ ଲକ୍ କରିଦେଇଛନ୍ତି, ଆଉ ଲକ୍ ଖୋଲି ପାରିବାନି। ପାବନୀ। ହନୁମାନ ଆଉ ଭୀମଙ୍କର ନାମ। ପାବନୀ ଭୀମ ଓ ହନୁମାନଙ୍କର ଆଉ ଗୋଟେ ନାମ। ସବିତା ମ୍ୟାଡମ ପ୍ରସ୍ତୁତ ରୁହନ୍ତୁ, କାରଣ ଆପଣଙ୍କ ପାଖକୁ ବର୍ତ୍ତମାନ ପ୍ରଶ୍ନ ଯାଉନାହିଁ। ସଠିକ ଉତ୍ତର ଦେଇଛନ୍ତି ଅଶୋକ ବାବୁ। ଠିକ ଅଛି। ଜଗନ୍ନାଥ ଦାସକୁ ଲକ୍ କରିଦେବି। ଆଜ୍ଞା ସାର୍। ତ ଜଗନ୍ନାଥ ଦାସକୁ ମୁଁ ଲକ୍ କରିଦେଲି। ଜଗନ୍ନାଥ ଦାସ ଯେହେତୁ ଭାଗବତର ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର, ଯେହେତୁ ଜଗନ୍ନାଥ ଦାସ ଭାଗବତକୁ ରଚନା କରିଛନ୍ତି, ସେ ଯେଉଁ ସ୍ତୁତିଟିକୁ ଲେଖିଛନ୍ତି ତାକୁ ଗଜ ସ୍ତୁତି ବୋଲି କୁହାଯାଏ। ଆଚ୍ଛା, ଏଇଟା ତ ତମେ କହିଦେଲ, ଏଇଟା ତ ମୁଁ ଶୁଣିଦେଲି, କିନ୍ତୁ ଏହା ସଠିକ ଉତ୍ତର ନା ନାହିଁ ତାହା ଜାଣିବାକୁ ପଡିବ। ଆଜ୍ଞା ସାର୍। ଆମେ ପଚାରିଥିବା ପ୍ରଶ୍ନ ଏତେ ସହଜ ନୁହଁ। ଆଜ୍ଞା। ପ୍ରଶ୍ନ ସରଳ ହେଇଥାଇପାରେ, କିନ୍ତୁ ଏହାର ଉତ୍ତର ଏତେ ସରଳ ହେଇନଥାଏ। ଗଜସ୍ତୁତି କିଏ ରଚନା କରିଥିଲେ ଥିଲା ପ୍ରଶ୍ନ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ଆପଣ ଉତ୍ତର ରଖିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଏକଦମ ସଠିକ ଉତ୍ତର। ପାଖାପାଖି ପହଞ୍ଚି ଗଲେଣି। ଆଉ ମାତ୍ର ଗୋଟିଏ ପ୍ରଶ୍ନ। ଏଇ ଗୋଟିଏ ପ୍ରଶ୍ନ ପରେ ଏ ମଞ୍ଚରେ ଆପଣ ପାଇବେ ଜ୍ଞାନ ଗୁରୁର ଉପାଧି। ଜ୍ଞାନ ଗୁରୁର ପ୍ରଶ୍ନ ମନ ଧ୍ୟାନ ଦେଇକି ଶୁଣନ୍ତୁ ଅଶୋକ ବାବୁ। ମହାଭାରତରେ କାହାକୁ ସାତ୍ୱିକ ହତ୍ୟା କରିବାକୁ ଯାଉଥିବା ବେଳେ ବ୍ୟାସଦେବ ରକ୍ଷା କଲେ? ଅପସନ ହଉଛି ଅର୍ଜୁନ, ଶକୁନି, ସଞ୍ଜୟ, ଅଶ୍ୱତ୍ଥମା। ସମୟ ଗୋଟିଏ ପଦରୁ ଶୁଣିବାକୁ ଚାହିଁବି, କାହାକୁ ଲକ୍ କରିବି? ଅଶ୍ୱତ୍ଥମା। ଅଶ୍ୱତ୍ଥମାକୁ ଲକ୍ କରିଦେଲି। ଅତି ସୁନ୍ଦର ଭାବରେ ଆପଣ ତାହେଲେ ଅଶୋକ ବାବୁ ଏ ମଞ୍ଚରେ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ଆଉ ଯଦି ଭୁଲ ହୁଏ ଦି ଜଣଙ୍କୁ ବିଦାୟ ନେବାକୁ ପଡିବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ ନେଇଯିବା ଗୋଟେ ଛୋଟିଆ ବିରତି। ଆପଣମାନେ ଦେଖୁଛନ୍ତି କାହାକୁ ସାତ୍ୱିକୀ ହତ୍ୟା କରିବାକୁ ଯାଉଥିବା ବେଳେ ବ୍ୟାସଦେବ ରକ୍ଷା କଲେ? ଅପସନ ଥିଲା ଅର୍ଜୁନ, ଶକୁନି, ସଞ୍ଜୟ, ଅଶ୍ୱତ୍ଥାମା। ଅଶୋକ ବାବୁଙ୍କର ଉତ୍ତର ଥିଲା ଅଶ୍ୱତ୍ଥାମା। ଯେହେତୁ ଏଇଟା ଜ୍ଞାନଗୁରୁର ପ୍ରଶ୍ନ ଥିଲା, ଆମେ ସମାନ ପ୍ରଶ୍ନ ମଧ୍ୟ ସବିତା ମ୍ୟାଡାମକୁ କରିଥିଲୁ। ସବିତା ମ୍ୟାଡାମ ମଧ୍ୟ ଅଶୋକ ବାବୁଙ୍କ ଉତ୍ତର ସହିତ ସହମତି ଥିଲେ। ତାଙ୍କର ଉତ୍ତର ମଧ୍ୟ ଅଶ୍ୱତ୍ଥାମା। ଦେଖିବା ଦି ଜଣଙ୍କର ଉତ୍ତର। ବଡ ଦୁଃଖର ସହକାରେ କହିବାକୁ ପଡୁଛି ଅଶୋକ ବାବୁ, ସବିତା ମ୍ୟାଡାମ, ଆପଣ ଦି ଜଣ ଯାକ ଦେଇଥିବା ଉତ୍ତର ଭୁଲ ଉତ୍ତର। ସଠିକ ଉତ୍ତରଟି ହେଲା ସଞ୍ଜୟ। ବହୁତ ସୁନ୍ଦର ଭାବରେ ଖେଳୁଥିଲେ ଅଶୋକ ବାବୁ, ସବିତା ମ୍ୟାଡାମ, କିନ୍ତୁ କଣ କରିବା, ମୁଁ ପ୍ରଥମରୁ କହିଛି ଗୁରୁଦେବଙ୍କୁ ଅଶୋକ ବାବୁଙ୍କୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ଅଶୋକ ବାବୁ, ଆଜି ଆପଣମାନେ ଆମ ସହିତ ଯୋଗ ଦେଲେ। ଅତି ସୁନ୍ଦର ଭାବରେ ଚାରୋଟି ପ୍ରଶ୍ନର ଉତ୍ତର ଫଟାଫଟ ଜ୍ଞାନ ନେଇକି ଆପଣମାନଙ୍କ ପାଖରେ ରଖିବେନି, ଆପଣ ବାଣ୍ଟିବେ, କାରଣ ଜ୍ଞାନ ବାଣ୍ଟିଲେ ହିଁ ବଢେ। ଆଶା କରିବି ଏ ମଞ୍ଚରୁ ମନ ଦୁଃଖରେ ନୁହଁ, ଖୁସିରେ ଖୁସିରେ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ତା ସହିତ ମୁଁ ଅନୁରୋଧ କରିବି ଆମର